ଇଚ୍ଛା ଥିଲା ତୁମ ପ୍ରେମ ଇତିହାସରେ ରାଣୀଟିଏ ହେବାକୁ। ଇଚ୍ଛା ଥିଲା ତୁମ ପ୍ରେମ ଇତିହାସରେ ରାଣୀଟିଏ ହେବାକୁ। ତୁମେ ତୁମ ଜୀବନର ମୁମତାଜ ସଜେଇଦେଲ। ତାଜମହଲ ଗଢ଼ିବା ଇଚ୍ଛାରେ ମୋତେ ମୃତ ସଜେଇଦେଲ। କ'ଣ ପାଇଲ? କ'ଣ ପାଇଲ? ଇତିହାସ ଗଢ଼ିବା ନିଶାରେ ମୋ ପ୍ରେମ ହରେଇଦେଲ। ଯଶ ତ ରଖିଲ, ଯଶ ତ ରଖିଲ, ସୌନ୍ଦର୍ଯ୍ୟ ବି। କେବଳ ମୁଁ ହିଁ ନ ରହିଲି। ଦୁନିଆ ଦେଖିଲା ମୋ ପ୍ରେମର ଗାରିମା, ମୁଁ ଦେଖି ନ ପାରିଲି। ଦୁନିଆ ଦେଖିଲା ମୋ ପ୍ରେମର ଗାରିମା, ମୁଁ ଦେଖି ନ ପାରିଲି। ତ ହ୍ୟାଲୋ ସାଙ୍ଗମାନେ, ଆସିଗଲି ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆସ ଖାଇବାରେ। ଆଜି ଗୋଟେ ସିମ୍ପଲ୍ ତରକାରୀ ଦେଖେଇବି, ଦହି ତରକାରୀ, ଯେଉଁଟାକି କେବଳ ଭେଣ୍ଡି ଆଳୁରେ କରିଛି। ଆଉ ଅଲଗା ପରିବା ବି ଆପଣମାନେ ଆଡ଼୍ କରିପାରିବେ, କିନ୍ତୁ ଯେହେତୁ ଭେଣ୍ଡିର ମାତ୍ରାଟା ଆମ ଘରେ ଟିକେ ଅଧିକ ଥିଲା ତ ଭେଣ୍ଡି ଆଳୁ ହେଲା। ତ ଭେଣ୍ଡି ଆଳୁକୁ ତାକୁ ଟିକେ ଭେଣ୍ଡିଟାକୁ ଆଗେ ଭାଜିଦେବେ, ଆଳୁଟାକୁ ସିଝେଇକି ରଖିଥିବେ। ସେ ଦୁଇଟାକୁ ସାଙ୍ଗରେ ସନ୍ତୁଳିକି ତାପରେ ସୋରିଷ ମସଲା ଦେଇକି ତାକୁ ଟିକେ ସମୟ ସନ୍ତୁଳିବେ। ତାପରେ ପାଣି ଦେଇଦେବେ। ସେ ଯେତେବେଳେ ଫୁଟିବ, ସବୁ ଗୁଡ଼ାକ ଠିକ୍ଠାକ୍ ପରିମାଣରେ ମିଶିଯିବ, ତାପରେ ତାକୁ ଖୋଲି ଆଣିବେ। ଖୋଲିଲା ପରେ ଦହି ପକାଇବେ। ସେ କଡ଼େଇରେ ଦହି ପକାଇବେନି, କାରଣ ଏଇଟା ଛେନା ଛାଡ଼ିଲା ଭଳିଆ ହେଇଯାଏ। ଆଉ ପକାଇଲା ପରେ ଏଇଟା ଯେହେତୁ ଦେଶୀ ଦହିଟା ଥିଲା, ସେଥିପାଇଁ ମୁଁ ଦେଖାଉଛି। ଏବେ କଡ଼େଇରେ ଦେବା ତେଲ, ଶୁଖିଲା ଲଙ୍କା, ଜିରା, ରସୁଣ, କଞ୍ଚା ଲଙ୍କା ଛେଚା ଦେଇକି ତାକୁ କିଛି ସମୟ ଭାଜିବା। ଭାଜିଲା ପରେ ହେଇଯିବ, ତାପରେ ଦେବା ମେନ୍ ଜିନିଷ ଯେଉଁଟା ବାସ୍ନା ଦିଏ, ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଦେଇକି ଛୁଙ୍କ ଦେବା, ତରକାରୀ ଢାଳି ଦେବା। ଢାଳିକି ବେଶ ସମୟ ଫୁଟେଇବାର ନାହିଁ, କାରଣ ଦହି ନା ଖରାପ ଲାଗିବ। ତ ଖାଲି ଜଷ୍ଟ ଟିକେ ଗରମ ହେବା ପାଇଁ, ଯେହେତୁ କଞ୍ଚା ଦହିଟା ପଡ଼ିଛି ନା, ସେଥିପାଇଁ ଟିକେ ତାକୁ ଗରମ କରିକି ଓହ୍ଲେଇ ଦେବା। ବାସ୍ ଏତିକି ରେସିପି। ଘରେ ବନାନ୍ତୁ, ଏନ୍ଜୟ କରନ୍ତୁ। ଖଟା ଖଟା ରାଗ ଲଙ୍କା ଦଳି ଦେଇକି ଭାତ ସହିତ ପୁରା ଉଡ଼ିବ। ଖାଇବେ, ବନେଇବେ, ମୋତେ କମେଣ୍ଟରେ ଜଣେଇବେ କେମିତି ଲାଗିଲା। ପୁଣି ଗୋଟେ ନୂଆ ଭିଡ଼ିଓ ଦେଖାହେବା। ସେ ଯାଏଁ ରହିଲି। ଜୟ ଜଗନ୍ନାଥ।